ଦେଖନ୍ତୁ ମହାନଦୀ ପାଣି ଆଜି ବହୁତ ତା ଆଗ ଅପେକ୍ଷା ଆଜି ଅଧିକ ଅଛି। ଅଧିକ ଥିବାରୁ ଦେଖନ୍ତୁ ପାଣି ଜୋବ୍ରା ଆଉ ଦେଖନ୍ତୁ ଜଣେ ପଶିକି ଅଛି ମୋର ଗୋଟେ ସାନ ଭାଇ ହେବ ଜୋବ୍ରାର ପାଣି କେତେ ଫୁଟପାଥ ଉପରେ ସେ ହେଉଛି ଭିତରେ ଆସିଲେ ବୋଧେ ଅଣ୍ଟାଏ ହେବ। ଆଜି ପାଣି ହୀରାକୁଦରୁ 25ଟି କବାଟ ଖୋଲିଥିବାରୁ ଦେଖନ୍ତୁ ଆଜି ପାଣି ସବୁଠୁ ଅଧିକ ଅଛି। ଛତିଶଗଡ଼ରେ କ'ଣ ବର୍ଷା ହେଇଥିବାରୁ ହୀରାକୁଦ କିଛି କବାଟ ଖୋଲି ଦେଇ ପାଣିକି ନିଷ୍କାସନ କରିଦେଇଛନ୍ତି, କିଛି କମେଇ ଦେଇଛନ୍ତି ହୀରାକୁଦ ଡ୍ୟାମ୍। ସେଥିପାଇଁ ଇଆଡ଼େ ତଳେ ବନ୍ୟାର ପରିସ୍ଥିତି ଦେଖନ୍ତୁ। ହେଲା ଜୋବ୍ରା ଆଉ ଶିକରପୁର ରାସ୍ତା ପୁରା ବିଚ୍ଛିନ୍ନ। ଆଉ କିଛି ସମୟ ଭିତରେ ବୋଧେ ପାଣି ଦେଖନ୍ତୁ କଟକରେ କିମିର ନଈରେ ଆସିଥିବାରୁ ଲୋକ ବି ଯିବା ଆସିବା କରିବାକୁ ଡରୁଛନ୍ତି। ସେଇ ଜାଗା ଯେଉଁଠି ପାଣିର କଟକ ଯେଉଁ ଶିକରପୁର ଜୋବ୍ରାକୁ ସବୁଦିନିଆ ଯାତାୟାତ ରାସ୍ତା ଦେଖନ୍ତୁ। ଏପଟେ ଜୋବ୍ରା, ଏପଟଟା ହେଲା ଶିକରପୁର। ଦେଖନ୍ତୁ ଗାଡ଼ି ମନକୁ ବୁଲେଇକି ପଳାଉଛନ୍ତି ପାଣି ଅଧିକା ଥିବାରୁ। ଦେଖନ୍ତୁ ଗଲା ଥର ଆପଣ ଦେଖେଇଦେଲି ପାଣି ଟିକେ କମ୍ ଥିଲା, ଏଇ ଟାଇଲ୍ଟା ଦେଖାଯାଉଥିଲା, ଏ ଟାଇଲ୍ଟା ଦେଖାଯାଉଥିଲା। ଆଜି ସମ୍ପୂର୍ଣ୍ଣ ପୁରା ବୁଡ଼ିଯାଇ ଦେଖନ୍ତୁ, ପୁରା ବୁଡ଼ିଯାଇ ଦେଖନ୍ତୁ। ଆଜି ଟୋଟାଲ ଗାଡ଼ି ଯିବା ଆସିବା ବନ୍ଦ। ଦେଖନ୍ତୁ ସେଇ ପୁରା ନଈ ଆଉ ଏପଟ ନଈ ଏପଟ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଇ ଦେଖନ୍ତୁ। ହେଲା ସମ୍ପୂର୍ଣ୍ଣ ସେଇ ଜୋବ୍ରା, ଏପଟେ ହେଲା ଜୋବ୍ରା, ଏପଟେ ହେଲା ଶିକରପୁର। ଆରି ମଝିରେ ରହିଛି ଏ ରାସ୍ତା ଦେଖନ୍ତୁ, ସମ୍ପୂର୍ଣ୍ଣ ରାସ୍ତା ବୁଡ଼ି ଯାଇଛି। ଆରଥରିକ ଦେଖେଇଦେଲି ଏଇ ରାସ୍ତାଟା ଥିଲା ଅଳ୍ପ ପାଣି, ଏଥରିକ ଟିକେ ଅଧିକ ପାଣି ହେଇଛି। ଆଗାମୀ ଦିନରେ ଆଉ ଅଧିକ ଦେଖେଇବି। ତ ରେଲ୍ ଲାଇନ୍ ସବୁବେଳେ ଦେଖନ୍ତୁ ପୁରା ଟ୍ରେନ୍ ଚାଲିଛି। ମୋର ସବୁବେଳେ ଏଇଟା ଟ୍ରେନ୍ ଯିବା ରାସ୍ତା ଦେଖେଇଛି। ହେଲା ଶିକରପୁର ଜୋବ୍ରା ରାସ୍ତା ଆଜି ବିଚ୍ଛିନ୍ନ। ଦେଖନ୍ତୁ ଇଏ ହେଲା ଆମ କଟକ ଜୋବ୍ରା ଶିକରପୁର ମଝିଆ ମଝିରେ ଅଛି। ତାରି ଭିତରେ ଦେଖନ୍ତୁ ମଝିଆ ମଝିରେ ଗୋଟେ ବନ୍ଧ ବି ଅଛି। ଦେଖନ୍ତୁ ଇଏ ହେଲା ସେଇ ନଈକି ରାସ୍ତା, ଏଇପଟେ ଏଇ ପାଣି ଦେଇକି ଆସେ କଟକ ଟାଉନକୁ। ଯଦି ପଶିବ ଆଉ ଟିକେ ଅଧିକ ହେଲେ ଏଇ ଭିତରେ ପାଣି ପଶିବ। ମୁଁ ଆପଣଙ୍କୁ ଦେଖେଇବି ସେ ମିଟର କଥାଟା। ଏଇଠି ଜୋବ୍ରା ମାଇଲ ମିଟର ଅଛି, ପାଣି କେତେ ହେଲେ 72 ଫୁଟ ହେଲେ କଟକରେ ଗୋଟେ ବନ୍ୟା ପରିସ୍ଥିତି ହୁଏ। ଆଜି କେତେ ଫୁଟ ଅଛି ସେଇଠି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆଜି ଦେଖନ୍ତୁ ଏଇପଟେ ପାଣି ଏଇଠିକି ଆସୁଛି। ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ରାସ୍ତାଟା ନଈ ହେଇଯାଇଛି ଆମ କଟକ। ମୋର ତ ସବୁବେଳେ ଜାଣିଥିବେ ଟ୍ରେନ୍ ଭିଡ଼ିଓ ଥାଏ ନଈ ଭିତରେ। ଆପଣ ଦେଖନ୍ତୁ ଉପରେ ଟ୍ରେନ୍ ଆଉଛି। ସବୁବେଳେ ମୋର ଟ୍ରେନ୍ଟି ରହିଥିବ ସବୁ କାମରେ। ଦେଖନ୍ତୁ ଯେ ବ୍ରିଜ୍ ଉପରେ ଯାଉଛି, ଦେଖ ତଳେ ପାଣି ଭର୍ତ୍ତି ହେଇଥିବ। ଦେଖନ୍ତୁ ଏପଟେ ନଈ, ଏପଟେ ନାଳ।